ସେଥିରେ ସୋରିଷ ତେଲ ନିଆଯାଇଛି, ଆଉ ତାପରେ ଗୁଜୁରାତି 5 ପିସ୍, ଲବଙ୍ଗ 5 ପିସ୍ ଗରମ ହେଲା ପରେ ଏଙ୍ଗୁ ପାଉଡର ଟିକେ ପଡ଼ିଯାଇଛି, ସୋମ ପାଉଡର 1/2 ଚାମଚ, ଏଇଟା ସୋମ ପାଉଡର ପଡ଼ିଛି, ଡ୍ରାଏ ଜିଞ୍ଜର ପାଉଡର 1/2 ଟିସ୍ପୁନ୍, ଟର୍ମରିକ ପାଉଡର 1 ପିଞ୍ଚ୍, ଲୋ ଫ୍ଲେମ୍ରେ ହେବ କାରଣ ଏଥିରେ କିଛି ନାହିଁ, ସବୁ ମସଲା ତେଲ ଆଉ ହେଙ୍ଗୁ ପଡ଼ିଛି, ନା ପିଆଜ ଫିଆଜ କିଛି ପଡ଼ିନି, ସେଥିପାଇଁ ଏହାକୁ ସ୍ଲୋ ଫ୍ଲେମ୍ରେ କରିବେ, ନହେଲେ ଏଇଟା ପୋଡ଼ିଯିବାର ସମ୍ଭାବନା ଅଛି। ଏ ମଧ୍ୟରେ ପଡ଼ିଯାଇଛି ଆମର କସ୍ତୁରୀ ମେଥି ପତ୍ର, ଶୁଖା କସ୍ତୁରୀ ମେଥି ଅନୁସାରେ ପଡ଼ିଗଲା, ଦେଖନ୍ତୁ। ତାପରେ ପୁଣି ଟିକେ କୁକ୍ କରିବେ କଣ୍ଡେନ୍ସ ମିଲ୍କ, ମାନେ ମିଲ୍କଟାକୁ 5-10 ମିନିଟ୍ ବଏଲ୍ କରିଥିବେ, ସେ ମିଲ୍କଟା ପଡ଼ିବ, ଟିକେ ରିଡ୍ୟୁସ୍ କରିବା ପାଇଁ ଛାଡ଼ିଦେବେ, ମାନେ ଟିକେ ଗ୍ରେଭି ଆକାରର ଥିକନେସ୍ ଆସିବା ପାଇଁ। ସେ ପନିରଟା ଆମେ ପ୍ରଥମେ ସୋରିଷ ତେଲରେ ଆକୁ ଛାଣିଥିଲେ, ସେଥିରେ ପଡ଼ିଲା, ସେଠି ରିଡ୍ୟୁସ୍ ହେଇଯିବ।